ଆରେ ସାଇଟାରେ ତ ଡିପ୍ଲୋମା ସରିଗଲାଣି, ତାକୁ ବି ଏଇଠି ଆଣିକି ଏନଗେଜ୍ କରିଦେଲେ ଭଲ ହୁଅନ୍ତା, ସେ ବି କିଛିଟା ଇମ୍ପ୍ରୁଭ୍ କରନ୍ତା। ହ୍ୟାଲୋ, ସାଇ କୋଉଠି ଅଛ? ବାହାରକୁ ଆସିଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ତ ଇଣ୍ଟରଭ୍ୟୁରେ ହେଇପାରିଲାନି। ଆଉ ଘରେ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ। ଆଚ୍ଛା, କିଛି ଅସୁବିଧା ନାହିଁ। ଆମର ଲାଇଟ୍ ହାଉସ୍ ଅଛି ତ ସେଇଠି ବି ଜଏନ୍ କରିପାରିବ। ଲାଇଟ୍ ହାଉସ୍ ପୁଣି ସେଇଟା କ'ଣ? ଲାଇଟ୍ ହାଉସ୍ ହେଉଛି ଏଇଠି ଆମର ସ୍କିଲିଂ କୋର୍ସ ଦିଆଯାଉଛି, ଦେନ୍ ସ୍କିଲିଂ ପରେ ଆମର ଜବ୍ ଆଉ ପ୍ଲେସମେଣ୍ଟ ଦିଆଯାଉଛି ପିଲାଙ୍କୁ। ହଁ, ତୁ ଲାଇଟ୍ ହାଉସ୍ କହିଲୁ ଠିକ୍ ଅଛି ଯେ ଏଇଟା ପୁଣି ଏନରୋଲ୍ ପାଇଁ କେତେ କ'ଣ ମାନେ ଫିସ୍ ନେଉଛନ୍ତି, ତାପରେ ପୁଣି ଏକ୍ସଟ୍ରା ଭଡ଼ା ଖର୍ଚ୍ଚ କେତେ କ'ଣ ନେଉଛନ୍ତି? ଆରେ ଏଠି କିଛି ବି କଷ୍ଟ ଦରକାର ନାହିଁ, ଫ୍ରି ଅଫ୍ କଷ୍ଟ। ତୁ ଫାର୍ଷ୍ଟ ଆସେ, 3 ଦିନ ଟ୍ରାଏଲ୍ କର, ଦେନ୍ ତୁ କହିବୁ। ହଉ ଠିକ୍ ଅଛି, ମୁଁ ଏବେ ଗଲେ ହବ କି? ହଁ, ତୁ ଆସେ, ଠିକ୍ ଅଛି। I'm part of Angul Lighthouse, and honestly, it's been a game changer for us here. The Lighthouse Community Foundation doesn't just talk about jobs. It dives deep into the market to actually find what's out there and match it with our skills. For those of us struggling to get a break, they give the right training, real, practical skills that companies need, so we can step into work with confidence. It's not just support, it's a launchpad.